ରାତିରେ ମୁଁ ବନେଇ ଦେଇଥିଲି ଚକୁଳି ସହିତ ଚଣା ଆଳୁର ତରକାରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଦୋସ୍ତ ଆସିଗଲି ଗୋଟେ ଛୋଟିଆ ମିନି ବ୍ଲଗ୍ରେ। ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ମୋର ଶୁଭକାମନା। ସଂକ୍ରାନ୍ତିରେ ଗାଧ ପାଧ ସାରିକି ସକାଳୁ ସକାଳୁ ସବୁ କାମ ଆଜି ସରିଯାଇଛି। ମୁଁ ଆଉ କ'ଣ କ'ଣ ରୋଷେଇ କରିଛି ଦେଖ। ଭାତ ବନେଇ ଦେଇଥିଲି ଆଉ ଡାଲମା ବନେଇ ଦେଇଥିଲି। ଘରେ ଯାହା ବି ପରିବା ଥିଲା ସବୁ ପକେଇ ଡାଲମା ବନେଇ ଦେଇଥିଲି। ଝୁଡ଼ଙ୍ଗକୁ ଭାଜି ଦେଇଥିଲି ଆଉ ଶାଗ ବୋଉ ଆଣିଥିଲେ, ଶାଗ ବି ଭାଜି ଦେଇଥିଲି। ସଂକ୍ରାନ୍ତିରେ ଶାଗ ଟିକେ ନହେଲେ ଖାଇବାରେ ଜମେ। ମଞ୍ଜା ବେକା ଆସିଥିଲା, ବୋଉ ମଞ୍ଜା ଧରି ପଳେଇ ଆସିଥିଲେ। ତାକୁ ମୁଁ ଛୋଟ ଛୋଟ କାଟିକି ପୁରା ସିଝେଇ ଦେଇଥିଲି। ଦ୍ୱିପହର ଖାଇବାରେ ମୁଁ ତାକୁ ପିଠଉ ଭଜା କରିବି, ଆଗରୁ କରିଦେଲେ ଥଣ୍ଡା। ଘରେ ପୂଜା ସାରି ଗୋଟେ ଶାଢ଼ୀ ପିନ୍ଧି ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। ଆପଣମାନେ ସଂକ୍ରାନ୍ତିରେ କୋଉ କୋଉ ମନ୍ଦିର ଯାଇଛନ୍ତି, କମେଣ୍ଟରେ ଜଣେଇବେ। ପ୍ରଥମେ ପଳେଇ ଯାଇଥିଲୁ ପ୍ରଭୁ ଶିବ ଶମ୍ଭୁ, ତାପରେ ପଳେଇ ଆସିଥିଲୁ କାଳୀ ମନ୍ଦିରକୁ। ସେଠି ବହୁତ ଆଜି ଭିଡ଼ ଜମିଥିଲା ସଂକ୍ରାନ୍ତି କହିକି। ସେଠି ଭୋଗ ରାଗ କରିକି ଘରକୁ ଆସିଲା ଟିକେ ଲେଟ୍ ହେଇଲା କହିକି ସମସ୍ତେ ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଥିଲି। ସମସ୍ତେ ମିଶି ଖାଇଲା ପରେ ମୁଁ ବିରି ଚାଉଳ ଭିଜେଇ ଦେଇଥିଲି, କାହିଁକି ନା ଆମର ରାତିରେ ଆଜି ଚକୁଳି ପିଠା ହବାର ଥିଲା। ଆପଣମାନଙ୍କର ମଞ୍ଜାକୁ ଯୋଉ ସିଝେଇ ରଖିଥିଲି, ଚାଉଳ ବାଟିକି ଭଲସେ ମସଲା ମସଲି ଦେଇକି ତାକୁ ମିଶାଇ ଦେଲି। ତାୱା ଗରମ ହେଲା ପରେ ତେଲ ପକେଇ ଗୋଟେ ଗୋଟେ ଛୋଟ ଛୋଟ କରି ପକେଇ ଦେଇଥିଲି। ପରେ ମୁଁ ଟିକେ ଧରିକି ପଳେଇ ଆସିଥିଲି ଟେଷ୍ଟ କରିବାକୁ କେମିତି ହେଇଛି କହିକି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ବେଳେ ବେଳେ ମୋ ପ୍ରଶଂସା କିଏ କରୁ କି ନ କରୁ, ମୁଁ ନିଜ ପ୍ରଶଂସା ନିଜେ ହିଁ କରିଦିଏ। ଘରେ ସନ୍ଧ୍ୟା ଦେଇ ସାରିଲା ପରେ ପଳେଇ ଆସିଥିଲୁ ସମସ୍ତେ ରେଡି ହେଇକି ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଆଳତି ଦେଖିବା ପାଇଁ। ରାତିର ଖାଇବାରେ ମୁଁ ବନେଇ ଦେଇଥିଲି ଚକୁଳି ସହିତ ଚଣା ଆଳୁ ଟମାଟର ତରକାରୀ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।